ଯାଜପୁର ବ୍ଲକ ବରୁଆଁଠାରେ କରୋନା ମୁକାବିଲା କରୁଥିବା ଯୋଦ୍ଧାମାନଙ୍କୁ ଓଡ଼ିଶା ବ୍ରାହ୍ମଣ ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମିତି ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା ଭଳି ବିପଦ ସମୟରେ ଏହି ଯୋଦ୍ଧାମାନେ ଯେଉଁଭଳି ନିଜର ଜୀବନକୁ ବିପଦରେ ପକାଇ କାମ କରୁଛନ୍ତି ତାକୁ ପ୍ରଶଂସା କରାଯାଇଥିଲା। ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ଆନୁକୂଲ୍ୟରେ ଯେଉଁମାନେ କୋଭିଡ୍ ବିପତ୍ତି ସମୟରେ ସମାଜର କଲ୍ୟାଣ କରୁଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ସେହି ଆନୁକୂଲ୍ୟରେ ଆମର ଯାଜପୁର ସଦର ଥାନାର IIC ଏବଂ ASI ଉଭୟଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଆମେ କୋଭିଡ୍ ଯୋଦ୍ଧା ଭାବରେ ସମ୍ମାନିତ କଲୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲୁ। ତାଙ୍କର ଦୀର୍ଘ ଜୀବନ କାମନା କଲୁ। ତାଙ୍କର ଚଲାପଥ ଜଗନ୍ନାଥକୁ ସୀମିତ କରନ୍ତୁ। ଯାଜପୁର ରୁ ଅଲୋକ କୁମାର ପାଇଁ ରିପୋର୍ଟ କାମ୍ୟା ଟିଭି।